ବ୍ଲକ ଉତ୍ତରାଣ ପଞ୍ଚାୟତର ପଞ୍ଚାୟତ ଅଫିସ ପାଖରେ କାମ ପାଇଁ ଆସିଥିବା ପାଣି ପାଇପ୍ରେ ନିଆଁ ଲାଗି ପାଇପ୍ ଗୁଡ଼ିକ ନଷ୍ଟ ହୋଇଯାଇଛି। ଅନୁମାନରୁ ଜଣାପଡ଼ୁଛି କି କୌଣସି ରାଜନୈତିକ ହିଂସାକୁ ନେଇ ଏହା ଘଟିଥାଇପାରେ। ମେସିନ୍ ସାହାଯ୍ୟରେ ଗାତ ଖୋଳିବା ସମୟରେ ପୁରୁଣା ପାଇପ୍ ଗୁଡ଼ିକ ଫାଟିଯାଇଥିବାରୁ ଲୋକେ ପାଣି ପାଇଁ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏନେଇ ବିଭିନ୍ନ ସମସ୍ୟା ଉପୁଜିବାର ଦେଖିବାକୁ ମିଳିଥିଲା। ନୂଆ ପାଣି ପାଇପ୍ ଦିଆଯାଉଥିବା ବେଳେ ଏହି ପୁରୁଣା ପାଇପ୍ ଗୁଡ଼ିକ ଖୋଳିବା ସମୟରେ ନଷ୍ଟ ହୋଇଯାଇଥିଲା। 18 ନୂଆ ପାଣି ପାଇପ୍ର 360 ଫୁଟ ପାଇପ୍ ନିଆଁ ଲାଗି ନଷ୍ଟ ହୋଇଯାଇଛି। ଏହି ନିଆଁ ଚାରିଆଡ଼କୁ ବ୍ୟାପି ଯାଇଥିଲା। ଲୋକେ ଏହାକୁ ଦେଖି ନିଆଁ ଲିଭାଇ ଆୟତ୍ତ ଆଣିଥିଲେ। ଖବର ନେବାରେ ଜଣାପଡ଼ିଛି ଯେ କେହି ଦୁର୍ବୃତ୍ତମାନେ ଏପରି କାମ କରିଥାନ୍ତି ବୋଲି ଲୋକଙ୍କ ମୁହଁରୁ ଶୁଣିବାକୁ ମିଳିଥିଲା। ଏନେଇ ଗୋବିନ୍ଦପୁର ଥାନାରେ ଏତଲା ଦିଆଯାଇଥିବା ଜଣାପଡ଼ିଛି। କଣ୍ଟାପଡ଼ାରୁ ପୁଷ୍ପଲତା ଦୀକ୍ଷିତଙ୍କ ରିପୋର୍ଟ, ସମର୍ଥ ନ୍ୟୁଜ୍ ଓଡ଼ିଶା।